ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପ୍ରଜା ମେଳି ଧୂଳିପୁଟ୍ ଗାଁରେ ଆୟୋଜିତ ହୋଇଥିବା ପ୍ରଜାମେଳିରେ ଏକ ହଜାରରୁ ଅଧିକ ଲୋକେ ଯୋଗ ଦେଇଥିଲେ ହାତରେ ପ୍ଲାକାର୍ଡ଼ ଧରି ବିରାଟ ଶୋଭାଯାତ୍ରା କରି ଚିତ୍ରକୋଣ୍ଡା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପୂର୍ବରୁ ଏ ଅଞ୍ଚଳର ପାହାଡ଼ ଜଙ୍ଗଲରେ ଅନ୍ୟ କୌଣସି ଚାଷ ହେଉନଥିବା ବେଳେ ସ୍ଥାନୀୟ ଆଦିବାସୀମାନେ ଗଞ୍ଜେଇ ଚାଷ କରୁଥିଲେ ତେବେ ସ୍ୱାଭିମାନ ଅଞ୍ଚଳ ହେବା ପରେ ପୋଲିସ ଦୁଇପାଦ ଆଗକୁ ବଢ଼ିବା ସହ ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିବାରେ ଲାଗିଛି ବର୍ତ୍ତମାନ ଏହାକୁ ବିରୋଧ କରୁଛନ୍ତି ଅଞ୍ଚଳବାସୀ ଜଙ୍ଗଲଜାତ ଦ୍ରବ୍ୟର ସରକାର ଉଚିତ ମୂଲ୍ୟ ପ୍ରଦାନ ଦୀର୍ଘ ଦିନର ବ୍ୟବଧାନ ପରେ ଚିତ୍ରକୁଣ୍ଡା ସ୍ୱାଭିମାନ ଅଞ୍ଚଳରେ ପୁଣି ଥରେ ଆୟୋଜିତ ହୋଇଛି ପ୍ରଜା ମେଳି ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ କରିବା ପାଇଁ ଧୂଳିପୁଟ ଓ ରାଲେଗାଡ଼ା ପଞ୍ଚାୟତର ପ୍ରାୟ ପଇଁତିରିଶଟି ଗାଁର ହଜାରରୁ ଅଧିକ ଲୋକେ ଏକତ୍ରିତ ହୋଇଛନ୍ତି ତେବେ କ'ଣ ରହିଛି ସେମାନଙ୍କର ସମସ୍ୟା ଆଉ କ'ଣ ଚାହୁଁଛନ୍ତି ସେମାନଙ୍କର ସମାଧାନ ଆସନ୍ତୁ ପଚାରି ବୁଝିବା କିଛି ପୂର୍ବତନ ନେତା ରହିଛନ୍ତି ସରପଞ୍ଚ ରହିଛନ୍ତି ସେମାନଙ୍କଠାରୁ ଆଜ୍ଞା କହିବେ କି କ'ଣ ରହିଛି ଆପଣଙ୍କର ଦାବି ଆମେ ଆଜି ଯେଉଁ ପ୍ରଜାମେଳି କରୁଛୁ ଅଭିଭକ୍ତ ରାଲେଗଡ଼ା ଜିପିରେ ଯେଉଁ ଜଙ୍ଗଲ ପାହାଡ଼ ଏରିଆ ଆମେ ଚାଷ କରିବା ପାଇଁ ସୁବ୍ୟବସ୍ଥା ନାହିଁ ସେଥିପାଇଁ ଯେଉଁ ଆମେ ଆମେ ଜାଣିଛୁ ଗୋଟେ ଗଞ୍ଜେଇ କି ଅବକାରୀ ବିଭାଗର ଯେଉଁ ସେଇଟା ଯାହା ରହିଛି ଆମେ ଜାଣିଛୁ ସେଇଟା ଗୋଟେ द्रोही जिस तथा ता बाध्य एटे जंगल पाहाडिया एरिया थि चास धानष कि उपयुक्त नहे सेति पई आमे जो जु चासु सरकार तार उपयुक्त मूल्य प्रदान अबकारी विभाग जो जिस रद्द पारु नचेत आम बन्द गरि पारु नै आज्ञा कि अञ्चल एउँ शस्य ज বীজ সৈতে কোন চব সমস্যা আমাৰ সমস্যা ক' হ'লে আমাৰ বি জংল পাহৰে কিছু বঞ্চি ৰো গোটেই মাংক জমি বাডি নথিব আমাৰ এই দৰিদ্ৰ জিনিছ কু কৰি বঞ্চছু সেইপাই চৰকাৰ কোনো পদক্ষেপ ন নেলে আমি বিমি ছাড়িব নাই আজি কয়ি কি আজিৰ এই যে প্ৰজামে ৰজামেৰ মুখ্য উদ্দেশ্য ক' আজা ଆମର ଜଙ୍ଗଲ ଏରିଆରେ କିଛି ଜମିବାଡ଼ି ନଥିବାରୁ ଯେ ଗରିବମାନେ ଅଛନ୍ତି ଅନେକ ପ୍ରକାର କିଛି ଖାଇବାକେ ମିଳୁନାହିଁ କି ପଇସା ପତ୍ର ବି କାହାକୁ ଅଛି ଜିନିଷପତ୍ର ଥିବା ଲୋକେ ଅଛି ନଥିବା ଲୋକେ ନାହିଁ ହୋଲିଦି ଯେତେ ଲୋକେ ଅଛି କି ସମସ୍ତେ ଅଛି କି ନାହିଁ ଗରିବ ଶ୍ରେଣୀ ସମସ୍ତେ ଅଛନ୍ତି କାହାର ଘରକୁଡ଼ିଆ ବି ନାହିଁ ତେଣୁକରି ସେମାନେ ଡାଇରେକ୍ଟ ମୁଁ କହିବି ଗଞ୍ଜାଇ ଚାଷ ଟିକେ କରି କରି ପାଞ୍ଚ ଟଙ୍କା ମୂଲ୍ୟ କରି ସେମାନେ ଚାଉଳ ଡାଲିବା ଫଣି ଫାରିବା କିଣିକରି ଖାଉଥିଲେ ଏଣୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡ଼ୁ ଜଗନ୍ ଆସି ଆମର ମୁଖ୍ୟମନ୍ତ୍ରୀ କେ ରାଜ୍ୟପାଳ କେ ସେ କୂଟନୀତି କରି ଓଡ଼ିଶାରେ ମଧ୍ୟ ସବୁ ଛେଦନ କରୁଛନ୍ତି କାଢ଼ି ଦେଉଛନ୍ତି ତେଣୁ ଆମେ ଯଦି ସେଟା ନକଲେ ସେଇଟା କରି କରିବା ବଞ୍ଚୁଥିଲୁ ରହିତମାନେ ସମସ୍ତେ ବଞ୍ଚୁଥିଲେ তেমকরি আমার দাবি যদি যা লেখি রেট ব্যাট সেই রেটকে সম্পূর্ণ রূপে পূর্ণ করবার যদি ন করব বলে আমি মরি গলে সুদ্ধা চাড়ব না চিত্রকোনা অঞ্চলের প্রজা প্রজামে আমি অনেক আন্দোলন দেখিছু তেমনি এথর কিন্তু এই প্রজামে রূপরেখ কিছু অলগা রয়েছে ଚିତ୍ରକୋଣ୍ଡା ଅଞ୍ଚଳରେ ସେମାନଙ୍କର ଶସ୍ୟଜାତୀୟ ଖାଦ୍ୟକୁ ସରକାର ଉଚିତ ମୂଲ୍ୟ ଦେଉନଥିବା ବେଳେ ସେମାନେ କରୁଥିବା ଗଞ୍ଜେଇ ଫସଲକୁ ମଧ୍ୟ ଅବକାରୀ ବିଭାଗ ଓ ପୋଲିସ କାଟି ନଷ୍ଟ କରୁଛି ତେଣୁ ଏହି ପ୍ରଜାମେଳିରେ ଲୋକଙ୍କର ମୁଖ୍ୟ ଦାବି ରହିଛି ସେମାନଙ୍କର ଗଞ୍ଜେଇ ଫସଲକୁ ମାନ୍ୟତା ଦିଆଯାଉ ଅଥବା ସେମାନେ କରୁଥିବା ଶସ୍ୟଜାତୀୟ ଫସଲକୁ ସରକାର ଉଚିତ ମୂଲ୍ୟ ଦିଅନ୍ତୁ ଚିତ୍ରକୋଣ୍ଡା ଶହିବନ୍ ଅଞ୍ଚଳରୁ କ୍ୟାମେରାପର୍ସନ୍ ବିକି ସଗଡ଼େୟାଙ୍କ ସହ ଦେବ ମାଇତି ରଞ୍ଜିତ ଶାହା ନ୍ୟୁଜ୍ ସେଭେନ୍